ନମସ୍କାର। ଆଜି ଆମେ ଗୋଟିଏ ବହୁତ ଚିନ୍ତା କରିବା ଭଳି କାହାଣୀ ଉପରେ କଥା ହେବା। ହଁ, ନମସ୍କାର। ଏଇ କାହାଣୀ ଜଣେ ସେଠ, ତାଙ୍କର ଚାକର ଆଉ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ସହ ଯୋଡ଼ା। ତ କାହାଣୀଟା ଆରମ୍ଭ ହେଉଛି ଏମିତି। ଜଣେ ଧନୀ ସେଠ ଥିଲେ। ସେ ତାଙ୍କର ଜଣେ ବିଶ୍ୱସ୍ତ ଚାକରା ହାତରେ 100 ଟଙ୍କା ଦେଲେ। 100 ଟଙ୍କା। ସେ ସମୟରେ ବହୁତ ଥିଲା ବୋଧେ? ହଁ, ବହୁତ। ଆଉ କହିଲେ, ଯା, ଏଇଟା ନେଇ ପୁରୀ ଯା, ମହାପ୍ରଭୁଙ୍କ ପାଖରେ ମୋ ତରଫରୁ ଭେଟି ଦେଇକି ଆସିବୁ। ଆଚ୍ଛା, ସେଠଙ୍କର ଭକ୍ତି ଥିଲା। ହଁ, ସେଇଆ ତ ଲାଗୁଛି। ତେବେ ଚାକରଟି ସେଠଙ୍କ ଆଦେଶ ପାଇଲା, ପୁରୀ ବୋଲି ବାହାରିଲା। ପାଦରେ ଚାଲି ଚାଲି? ହଁ, ସେତେବେଳେ ତ ସେମିତି ଯାଉଥିଲେ। ବାଟରେ ଯାଉ ଯାଉ କଣ ଦେଖିଲା ନା, କଣ ଦେଖିଲା? କିଛି ସାଧୁ ସନ୍ଥଙ୍କର ଗୋଟେ ଦଳ ବସିଛନ୍ତି, ହରିନାମ ବି କରୁଛନ୍ତି। କିନ୍ତୁ ସେମାନଙ୍କର ମୁହଁ ଦେଖିଲେ ଲାଗୁଛି ବହୁତ ଦିନରୁ ଭୋକିଲା। ଓହୋ, ଦୁର୍ବଳ ଦିଶୁଥିବେ। ଏକଦମ। ଆଉ ଏଠି ଚାକରଟି ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ଆସିଗଲା, ନୁହେଁ କି? ହଁ, ନିଶ୍ଚୟ। କାରଣ ଟଙ୍କାଟା ଥିଲା ମହାପ୍ରଭୁଙ୍କ ପାଇଁ। ଆଉ ସାମ୍ନାରେ ଭୋକିଲା ମଣିଷ, ସାଧୁ ସନ୍ଥ। ସେ ବହୁତ ଭାବିଲା। ଏପଟେ ମାଲିକଙ୍କ କଥା, ସେପଟେ ଏମାନଙ୍କର ଅବସ୍ଥା। ଏଠି ହିଁ ତାର ବିଚାରର ପରୀକ୍ଷା ହେଲା। ହଁ, ଶେଷରେ ସେ ଗୋଟେ ନିଷ୍ପତ୍ତି ନେଲା। ସେଇ 100 ଟଙ୍କାରୁ 98 ଟଙ୍କା, ମାନେ ପ୍ରାୟ ସବୁତକ। ହଁ, 98 ରୁପିଜ୍ ବାହାର କରି ସେଇ ସାଧୁମାନଙ୍କ ପାଇଁ ଭଲ କରି ଖାଇବାର ବ୍ୟବସ୍ଥା କରିଦେଲା। ଆରେ ବା, ଏଇଟା ବଡ଼ କଥା। ହେଲେ ମନରେ ପ୍ରଶ୍ନ ଆସୁଛି, ସେଠ ଯଦି ଜାଣିବେ କଣ ଭାବିବେ? ତାଙ୍କର ଆଦେଶ ତ। ସେଇଟା ଏକ ଭୟ ତ ନିଶ୍ଚୟ ଥିବ। କିନ୍ତୁ ଦେଖନ୍ତୁ, ଏଠି ଚାକରର ନିଷ୍ପତ୍ତି ଖାଲି ଦୟା ନୁହେଁ। ଆଉ କଣ? ଏହା ତାର ଗଭୀର ବୁଝାମଣାକୁ ଦେଖାଉଛି। ସେ ବୋଧେ ଭାବିଲା ଯେ ଏଇ ଯୋଉ ଜୀବନ୍ତ ମଣିଷ ଭୋକରେ ଅଛନ୍ତି, ତାଙ୍କ ସେବା କରିବାଟା ମନ୍ଦିରରେ ଭେଟି ଦେବାଠୁ ଅଧିକ ଜରୁରୀ ଏଇ ମୁହୂର୍ତ୍ତରେ। ଏହାକୁ କହନ୍ତି ଜୀବନ୍ତ ଠାକୁରଙ୍କ ସେବା। ଅଭାବୀ ମଣିଷ ହିଁ ତ ସେଇ ଚଳନ୍ତି ଠାକୁର। ବାଃ, ଭଲ କହିଲେ। ଜୀବନ୍ତ ଠାକୁରଙ୍କ ସେବା। ହଁ, ସେ ବୁଝିଗଲା ଯେ ପ୍ରକୃତ ଧର୍ମ ଖାଲି ମନ୍ଦିର ଭିତରେ ନାହିଁ। ତେଣୁ ସାହସ କଲା। ତାପରେ ବଳକା କେତେ ରହିଲା? ମାତ୍ର 2 ଟଙ୍କା। ସେଇ 2 ଟଙ୍କା ଧରି ସେ ପୁରୀ ଗଲା, ମନ୍ଦିରରେ ପହଞ୍ଚିଲା। ଆଉ ସେଠି ସେଇ 2 ଟଙ୍କା ହିଁ ପ୍ରଭୁଙ୍କ ପାଖେ ଅର୍ପଣ କଲା। ଆଉ ମନେ ମନେ କହିଲା, ପ୍ରଭୁ, ମୋ ସେଠ ପଠେଇଛନ୍ତି, ଏତିକି ରଖନ୍ତୁ। ହଁ, କିନ୍ତୁ କାହାଣୀର ସବୁଠାରୁ ଆଶ୍ଚର୍ଯ୍ୟ କଥାଟା ଏବେ ଆସୁଛି। କଣ ସେଇଟା? ଠିକ୍ ଯେତେବେଳେ ଏଇ ଚାକର ପୁରୀ ମନ୍ଦିରରେ 2 ଟଙ୍କା ଦଉଛି, ସେପଟେ ଗାଁରେ ଥିବା ସେଠ, ସେ ଶୋଇଛନ୍ତି। ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ? କାହା ସ୍ୱପ୍ନ? ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ ସ୍ୱପ୍ନରେ। ଆରେ! ଆଉ କହିଲେ, ଆରେ ସେଠ, ତୁମେ ଯେଉଁ ପଇସା ପଠେଇଥିଲ, ସେଥିରୁ 98 ଟଙ୍କା ମୋ ପାଖରେ ପହଞ୍ଚିଗଲା, ମୁଁ ପାଇଲି। 98 ଟଙ୍କା? ଖାଲି 98? ହଁ, ଆଉ କହିଲେ, ମୁଁ ବହୁତ ଖୁସି। ବାସ୍, ଏଇ ସ୍ୱପ୍ନଟା ହିଁ ତ ସବୁ କିଛି କହିଦଉଛି। କେମିତି? ସେ 2 ଟଙ୍କା କଥା କାହିଁକି କହିଲେନି ପ୍ରଭୁ? ସେଇଟା ହିଁ ତ ମର୍ମ। ଭଗବାନ କେଉଁ ଟଙ୍କାକୁ ଗ୍ରହଣ କଲେ? ଯୋଉଟା ପ୍ରକୃତରେ କାହାର ପେଟକୁ ଯାଇଛି। ଓହୋ, ଯୋଉଟା ସେ ଭୋକିଲା ସାଧୁଙ୍କ ପାଇଁ ଖର୍ଚ୍ଚ ହେଲା। ଏକ୍ଜାକ୍ଟଲି। ଯୋଉଟା କାହାର କଷ୍ଟ ଦୂର କଲା। ମନ୍ଦିର ହୁଣ୍ଡିର ସେ 2 ଟଙ୍କା ନୁହେଁ। ଏହାର ମାନେ କଣ, ମନ୍ଦିରରେ ଦାନ ଦେବା ଠିକ୍ ନୁହେଁ? ନା ନା, ସେମିତି ନୁହେଁ। କିନ୍ତୁ ଏ କ୍ଷେତ୍ରରେ ସେଇ ସମୟରେ ପ୍ରକୃତ ଆବଶ୍ୟକତା ପୂରଣ କରିବାଟା, ସେଇଟା ହିଁ ଥିଲା ସବୁଠୁ ବଡ଼ ପୂଜା, ସବୁଠୁ ବଡ଼ ଭେଟି। ଭଗବାନ ସେହି ନିସ୍ୱାର୍ଥ ସେବାକୁ ହିଁ ଦେଖିଲେ। ବୁଝିଲି। ଏହାପରେ କଣ ହେଲା? ଚାକର ତ ଫେରିଲା। ହଁ, ସେ ଫେରିକି ଆସିଲା ସେଠଙ୍କ ପାଖକୁ। ସେଠ ପଚାରିଲେ ନିଶ୍ଚୟ ଭେଟି କଥା। ପଚାରିଲେ। ଚାକର ବିଚାରା ଟିକେ ଡରି ଡରି, ହଁ, ଡରିବା କଥା। କିନ୍ତୁ ସବୁ ସତ କଥା କହିଦେଲା। କେମିତି ସାଧୁଙ୍କୁ ଦେଖିଲା, କେମିତି ଟଙ୍କା ଖର୍ଚ୍ଚ କଲା। ଆଉ ମାତ୍ର 2 ଟଙ୍କା ଦେଲା ବୋଲି ବି କହିଲା। ସବୁ କହିଲା। ଆଉ ସେଠ? ରାଗିଲେ? ନା, ଆଶ୍ଚର୍ଯ୍ୟ କଥା, ସେଠ ରାଗିଲେନି। ତାଙ୍କର ସେ ସ୍ୱପ୍ନ କଥା ମନେ ପଡ଼ିଗଲା। ଓହୋ, ସେଇ ସ୍ୱପ୍ନଟା। ହଁ, ସେ ସବୁ ବୁଝିଗଲେ। ସେ କହିଲେ, ଆରେ ପୁଅ, ତୁ ତ ବହୁତ ଭଲ କାମ କରିଛୁ। ସେଇ 98 ଟଙ୍କା ହିଁ ପ୍ରକୃତରେ ଭଗବାନଙ୍କ ପାଖରେ ପହଞ୍ଚିଛି। ତା ମାନେ ସେଠୁ ବି ବୁଝିଗଲେ ଯେ ପ୍ରକୃତ ସେବା କୋଉଟା। ହଁ, ସେ କେବଳ ଚାକରକୁ କ୍ଷମା କଲେନି, ନିଜେ ବି ଗୋଟେ ବଡ଼ ଶିକ୍ଷା ପାଇଲେ। ତାହେଲେ ଏ ପୁରା କାହାଣୀରୁ ମୁଖ୍ୟ କଥାଟା କଣ ଶିଖିବାକୁ ମିଳୁଛି? ଦେଖନ୍ତୁ, ମୁଖ୍ୟ କଥା ହେଲା, ଖାଲି ପରମ୍ପରା ପାଳିବା ବା ମନ୍ଦିର ଯାଇ ପୂଜା କରିବାଟା ହିଁ ସବୁ କିଛି ନୁହେଁ। ପ୍ରକୃତ ଧର୍ମ, ପ୍ରକୃତ ଭକ୍ତି, ତାହା ଆମ ଚାରିପାଖରେ ଥିବା ମଣିଷଙ୍କ ଦୁଃଖ ବୁଝିବାରେ ଅଛି। ସେମାନଙ୍କୁ ସାହାଯ୍ୟ କରିବାରେ ଅଛି। ହଁ, ସେମାନଙ୍କର ଆବଶ୍ୟକତା ବେଳେ ଠିଆ ହେବାରେ ଅଛି, ଯାହାକୁ ଆମେ କହୁ ମାନବ ସେବା ହିଁ ମାଧବ ସେବା। ଏକଦମ।